ନମସ୍କାର, ଜୟ ଜଗନ୍ନାଥ। ଆଉ ଥରେ ଆମ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମ ଘରେ ଚକୁଳି ପିଠାକୁ ମଟର ତରକାରୀ ହେବାର ଆୟୋଜନ ଥିଲା। ଚକୁଳି ପିଠା ଓ ମଟର ତରକାରୀ ମୋର ଓ ମୋ ଭଉଣୀର ବହୁତ ପସନ୍ଦ। ହେଲେ ମୋ ଭଉଣୀ ମୋବାଇଲରୁ ଗାଜର ହାଲୁଆ ରେସିପି ଦେଖି ଏକା ଜିଦି କଲା ଗାଜର ହାଲୁଆ ଖାଇବ ବୋଲି। ମୋତେ ବି ମୋବାଇଲରେ ଦେଖାଇଲା। ମୋବାଇଲରେ ଗାଜର ହାଲୁଆର ଲୁକ୍ ଦେଖି ମୋତେ ବି ଭାରି ଇଚ୍ଛା ହେଲା ଖାଇବା ପାଇଁ। ସେଥିପାଇଁ ଆମେ ଜିଦି କଲୁ ଗାଜର ହାଲୁଆ ଖାଇବା ପାଇଁ। ଆମ ଜିଦି ରଖି ମାମା ଆମ ପାଇଁ ଚକୁଳି ପିଠା, ମଟର ତରକାରୀ ସାଙ୍ଗକୁ ଗାଜର ହାଲୁଆ ବନେଇଥିଲେ। କିନ୍ତୁ ଯେହେତୁ ଆମେ ଗୁଆ ଘିଅ ଓ ଅଧିକ ମିଠା ଖାଇବାକୁ ପସନ୍ଦ କରୁନା, ତେଣୁ ଗାଜର ହାଲୁଆ ତରକାରୀ ଖାଇନେଲୁ। ଗାଜର ହାଲୁଆ ନ ଖାଇବାରୁ ମାମାଠାରୁ ଗାଳି ବି ଶୁଣିଥିଲୁ। ଏଥିରୁ ଆମେ ଏଇଆ ଶିଖିଲୁ ଯେ ମାମା ଯାହା ରାନ୍ଧିବେ ତାକୁ ଖୁସିରେ ଖାଇବୁ, ନହେଲେ ମୋବାଇଲରୁ ଖାଇବାକୁ ମନ ବଳାଇଲେ ଗାଳି ଖାଇବା ହିଁ ସାର ହେବ। କ'ଣ ସାଙ୍ଗମାନେ, ଆମ ଭଳି ଦୁଷ୍ଟ ପିଲା ଆଉ କିଏ ଅଛନ୍ତି ନା ଆମେ ଏକା ଦୁଷ୍ଟ ପିଲା? ଯଦି ଆମ ଭଳି ଦୁଷ୍ଟ ପିଲା କାହା ଘରେ ଅଛନ୍ତି, ତାହେଲେ ଜଲ୍ଦି ଜଲ୍ଦି ଜଣାନ୍ତୁ।